କେତେ ଜୋର ଫୁଟିଲା ଏଇଟା ଗୋଟେ ୟୁଟ୍ୟୁବର ଛାଡ଼ିଆ ସି ଧୂଆଁ କରିଦେଲେ ପୁରା ଲୋମା ଦେଖନି ଧୂଆଁ ହେଇଗଲା ପୁରା ବାୟୁମଣ୍ଡଳ ପୁରା ଧୂଆଁ ହେଇଗଲା ଆହୁରି ଫୁଟେ ଖାଇବା ହେଡ଼ି ଲଗେଇଛନ୍ତି ସେଠି ପଡ଼ିଛି ନିଆଁ ଲାଗିଛି ବୋଲି କଣ ହେ ଏ ତଳେ ରହୁନାହିଁ ନା ଏଇ ପିଲାଟା ଓହୋ ଏବେ ଯୋଉ ରୁମ୍ ଛାଡ଼ି ପଳେଇଛନ୍ତି ସେଇ ନା ସିଏ ଆଉ ସେଇ ଆଣ୍ଠର ତା ପୁଅ ହେଇପାରେ ତା ପୁଅ ଦିଟା ନା ହାଏ ହାଏ ବଡ଼ଟା ଦେଖ ଯାଉଛି ସେ ନୁହେଁ ତ କହୁଛି କିଛି ଜାଣିଛନି କଥାବାର୍ତ୍ତା କରିବ ଆହୁରି ବାଣ ରଖିଛନ୍ତି ଡ୍ୟୁଟିରୁ ଏବେ ରିଟର୍ଣ୍ଣ ହେଇଥିଲା ତାଙ୍କର ବଢ଼ିଆ ଜନ୍ମଦିନ ଖାଉଛନ୍ତି ଇଏ କଣ କେ ଖାଇଥାନ୍ତ ନା ଖାଲି ମୁହଁ ଟିକେ ଲଗେ ଫଟୋ ଉଠେ ଖାଇଥାନ୍ତ ନା ମଦ ପେଟି ସେଇଠି କ'ଣ ଲୁଚେଇଥିବେ ହାଏ ସେଇଟା ରୋଧ ଅଛି ସେଦିନ ଏଙ୍କଡ଼ର ଛୋଟ ଛୋଟ ଛୁଆ ଆସିଥିଲେ ନେଇକି ଆସିଥିଲେ ଖାଇବା ଜିନିଷ